ରାଧେ ରାଧେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଅଛି 2024ରେ ଶ୍ରାବଣ ମାସ କେବେ ଆରମ୍ଭ କରିବେ। ଶ୍ରାବଣ ମାସ ବହୁତ ପବିତ୍ର ମାସ ଅଟେ, ଯାହାକି ଭଗବାନ ଶିବଙ୍କର ପୂଜା ହୋଇଥାଏ। ସାଙ୍ଗମାନେ, ଆଷାଢ଼ ମାସ ସମାପ୍ତ ହେବା ପରେ ଶ୍ରାବଣ ମାସ ଆରମ୍ଭ ହୋଇଥାଏ, ଯାହାକି ଗୁରୁ ପୂର୍ଣ୍ଣିମା ସାଥିରେ ଆରମ୍ଭ ହୋଇଥାଏ। ସାଙ୍ଗମାନେ, ଗୁରୁ ପୂର୍ଣ୍ଣିମା 21 ଜୁଲାଇକୁ, ତେଣୁ ଏହି ଦିନଠାରୁ ଶ୍ରାବଣ ମାସ ଆରମ୍ଭ ହୋଇଥାଏ। କିନ୍ତୁ କିଛି ଲୋକ ନେକ୍ସଟ ଦିନଠାରୁ ଶ୍ରାବଣ ମାସର ପ୍ରାରମ୍ଭ କରିଥାନ୍ତି, ଯାହାକି 22 ଜୁଲାଇ ବା ଆଜିର ଦିନ। ଶ୍ରାବଣ ମାସରେ ଶ୍ରାବଣ ଯାତ୍ରା ପୂର୍ଣ୍ଣ କରି ମହାଦେବଙ୍କର ଦର୍ଶନ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଶ୍ରାବଣରେ କରାଯାଇଥିବା ଶିବଙ୍କ ପୂଜା ଦ୍ୱାରା ଅନେକ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଏହି ପବିତ୍ର ମାସରେ ଭଗବାନ ଶିବଙ୍କର ରୁଦ୍ରାଭିଷେକ କରିବା ଦ୍ୱାରା ଆପଣଙ୍କର ଅନେକ ମନୋକାମନା ଇଚ୍ଛା ପୂର୍ଣ୍ଣ ହୋଇଥାଏ, ଜୀବନରେ ଶାନ୍ତି ଓ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ଏହି ବର୍ଷ ଶ୍ରାବଣ ମାସ 22 ଜୁଲାଇକୁ ଆରମ୍ଭ ହେଉଅଛି। ଏହି ଶ୍ରାବଣ ମାସରେ ଭକ୍ତମାନଙ୍କ ପାଇଁ ବହୁତ ଫଳଦାୟକ ଅଟେ। ଏହି ମାସରେ ଶିବଙ୍କ ଅଭିଷେକ, ଶିବଙ୍କ ବିଶେଷ ମନ୍ତ୍ର ଜପ ଏବଂ ଭକ୍ତି ଭାବରେ କରାଯାଇଥିବା ପୂଜା ଅର୍ଚ୍ଚନା ଦ୍ୱାରା ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ସାଙ୍ଗମାନେ, ଏହି ବର୍ଷ ଶ୍ରାବଣ ମାସ 29 ଦିନ ପର୍ଯ୍ୟନ୍ତ ରହିବ। ଏହି ମାସ 22 ଜୁଲାଇ ସୋମବାର ଠାରୁ ଆରମ୍ଭ ହୋଇ 19 ଅଗଷ୍ଟ 2024 ସୋମବାର ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଶ୍ରାବଣ ମାସର ପ୍ରାରମ୍ଭ ସୋମବାରରୁ ହେବ ଏବଂ ସମାପ୍ତି ମଧ୍ୟ ସୋମବାରରୁ ହିଁ ହେବ। ଶ୍ରାବଣର ଅନ୍ତିମ ଦିନ ଶ୍ରାବଣ ପୂର୍ଣ୍ଣିମାକୁ ହେବ। ଏହି ଦିନ ରକ୍ଷାବନ୍ଧନ ରୂପରେ ପାଳନ କରାଯାଇଥାଏ। ଏହି ବର୍ଷ ରକ୍ଷାବନ୍ଧନ ମଧ୍ୟ ଶ୍ରାବଣ ସୋମବାରକୁ ଆସୁଅଛି, ଯାହା ଏହାକୁ ଆହୁରି ମଧ୍ୟ ଶୁଦ୍ଧ ଓ ପବିତ୍ର କରିଥାଏ। ଶ୍ରାବଣ ମାସ ଶିବ ଭକ୍ତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସମ୍ପୂର୍ଣ୍ଣ ମାସରେ ଭଗବାନ ଶିବଙ୍କ ଆରାଧନା, ବ୍ରତ ଓ ରୁଦ୍ରାଭିଷେକରେ ବହୁତ ଆବଶ୍ୟକ। ବନ୍ଧୁଗଣ, ଶ୍ରାବଣ ଓ ସୋମବାରର ମହତ୍ତ୍ୱ କ'ଣ ଅଟେ? ଭଗବାନ ଶିବ ଓ ମାତା ପାର୍ବତୀଙ୍କର ଆରାଧନା କରିବା ଦ୍ୱାରା ମନ ଇଚ୍ଛା ଫଳର ପ୍ରାପ୍ତି ହୋଇଥାଏ। ଶ୍ରାବଣ ସୋମବାରର ବ୍ରତ ବିବାହରେ ଆସୁଥିବା ବାଧା, ସନ୍ତାନ ପ୍ରାପ୍ତି, ଧନ ଲାଭ ଓ ରୋଗରୁ ମୁକ୍ତି ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଏହି ପବିତ୍ର ମାସରେ ବିବାହ ମହିଳାମାନେ ନିଜର ସୌଭାଗ୍ୟର କାମନା କରି ଶ୍ରାବଣର ପ୍ରତ୍ୟେକ ସୋମବାରକୁ ବିଧିପୂର୍ଣ୍ଣ ବ୍ରତ ପାଳନ କରିଥାଏ। ଏହି ଦିନ କରାଯାଇଥିବା ପୂଜା ପାଠ ଶୀଘ୍ର ଫଳ ପ୍ରଦାନ କରିଥାଏ। ଶ୍ରାବଣ ମାସ ଭଗବାନ ଶିବଙ୍କର ପ୍ରିୟ ମାସ ଅଟେ। ସେଥିପାଇଁ ତାଙ୍କର କୃପା ପ୍ରାପ୍ତ କରିବା ପାଇଁ ବ୍ରତ ରୁଦ୍ରାଭିଷେକ କରିଥାନ୍ତି। ଏହି ବିଶ୍ୱାସ କି ଏହି ମାସରେ କରାଯାଇଥିବା ପୂଜା ଓ ଭକ୍ତିରେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ ରୂପେ ଲେଖନ୍ତୁ।